ରାଜ୍ୟରେ ବିପଦରେ ଜାତୀୟ ପଶୁ, ଶିମିଳିପାଳରେ ଅସୁରକ୍ଷିତ ବାଘ। 14 ବର୍ଷ ମଧ୍ୟରେ ଓଡ଼ିଶାରୁ ଉଭାନ 164 ମହାବଳ। ଚମଡ଼ା ପାଇଁ ବଢ଼ୁଛି କି ବେଧଡ଼କ ବାଘ ଶିକାର, ଏମିତି କିଛି ପ୍ରଶ୍ନର ଉତ୍ତର ନା ରାଜ୍ୟ ସରକାରଙ୍କ ପାଖରେ ଅଛି ନା ବନ ବିଭାଗ ପାଖରେ। ଗତ କିଛି ବର୍ଷରେ ରାଜ୍ୟର ମହାବଳ ବାଘ ସଂଖ୍ୟା ଉପରେ ନଜର ପକାନ୍ତୁ। 2004 ରାଜ୍ୟରେ ଥିଲେ 192 ବାଘ, ଯେଉଁଥିରୁ କେବଳ ଶିମିଳିପାଳରେ 101 ବାଘ ଥିବା ଜଣାପଡ଼ିଥିଲା। ହେଲେ 2006 ରାଜ୍ୟରେ ବାଘ ସଂଖ୍ୟା 45 ଖସି ଆସିଲା। 2010 ଏହା କମି 32 ଓ 2014 ଏ ସଂଖ୍ୟା 28 ଖସି ଆସିଲା। 2018 ବାଘ ଗଣନା ଅନୁସାରେ ମଧ୍ୟ ରାଜ୍ୟର ବାଘ ସଂଖ୍ୟା 2014 ସମାନ ରହିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି 2006 2016 ମଧ୍ୟରେ କେବଳ ଶିମିଳିପାଳ ଅଭୟାରଣ୍ୟରେ 75 ମହାବଳ ବାଘଙ୍କ ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ବାଘ ସୁରକ୍ଷାକୁ ନେଇ ଚାଲିଥିବା ପ୍ରଚେଷ୍ଟା କେବଳ ଲୋକ ଦେଖାଣିଆ। ସେପଟେ ଜଙ୍ଗଲ ବିଭାଗ କହିଛି ଗଣନାରେ ଟେକ୍ନୋଲୋଜିର ପରିବର୍ତ୍ତନ ଯୋଗୁଁ ବାଘ ସଂଖ୍ୟା କମିଛି। ସାତକୋଶିଆ ଅଭୟାରଣ୍ୟ ଯେତେବେଳେ ନୋଟିଫାଏ କରାଯାଇଥିଲା 2008 ମସିହାରେ, ସେତେବେଳେ 12 ବାଘ ଥିଲା। ଏବେ ସିଏ ବି କମି କମି ପଳେଇ ଆସିଛି ଗୋଟିଏକୁ, କିଛି ଗୋଟିଏ ବି ଦେଖାଯାଉନି। ତେଣୁ ଏଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବାଘଙ୍କୁ ସୁରକ୍ଷା ଦେବା ପାଇଁ, ଯାହାଫଳରେ କି ଆମ ରାଜ୍ୟରେ ବାଘ ଦ୍ରୁତଗତିରେ ହ୍ରାସ ପାଉଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ ବାଘ ସଂରକ୍ଷଣ। ଆଗରୁ ଯେଉଁ ଆପଣ 2006 ମସିହା ପୂର୍ବରୁ ଯେଉଁ ଆମର ଟାଇଗର କାଉଣ୍ଟିଂ ମେଥଡ୍ ଥିଲା, ସେଇଟା ମ୍ୟାନୁଆଲ୍ ମେଥଡ୍ ଥିଲା। ଟାଇଗରର ପ୍ରାୟ ଯେଉଁ ଯିବା ଆସିବା ବାଟରେ ତାଙ୍କର ପାଦଚିହ୍ନ ଗୁଡ଼ାକ ସଂଗ୍ରହ କରାଯାଉଥିଲା, ତା'ର ପ୍ଲାଷ୍ଟର କାଷ୍ଟ କରାଯାଉଥିଲା। ତାପରେ ଏଇ ମେଥଡୋଲୋଜିଟା NTCA ଚେଞ୍ଜ କଲା 2006। ଏଇଟା ଖାଲି ଆମର ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ଜାଗାରେ ବି ଯେଉଁଠି ବି ଟାଇଗର ପ୍ରେଜେଣ୍ଟ ଥିଲା, ଯେଉଁ ପୁରୁଣା ମେଥଡ଼ରେ ଯେଉଁ କାଉଣ୍ଟିଂ ହେଉଥିଲା, ସବୁଆଡ଼େ ବହୁତ ସଂଖ୍ୟା କମିଗଲା। ସେପଟେ ରାଜ୍ୟରେ ଚଳିତ ବର୍ଷ ଆରମ୍ଭ ହୋଇଥିବା ବାଘ ଗଣନାର ପ୍ରଥମ ପର୍ଯ୍ୟାୟ ସରି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। 4 ପର୍ଯ୍ୟାୟରେ ହେବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟରେ କ୍ୟାମେରା ଯୋଗେ ବାଘଙ୍କୁ ଚିହ୍ନଟ କରାଯିବ। ଗତ କିଛି ବର୍ଷର ବାଘ ଛୁଆଙ୍କ ଗତିବିଧିକୁ ଅନୁଧ୍ୟାନ କଲେ ବାଘ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି PCCF। ସେପଟେ ଶିମିଳିପାଳ ଓ ସାତକୋଶିଆ ପରେ ସୁନାବେଡ଼ାକୁ ବାଘ ସଂରକ୍ଷିତ ଜଙ୍ଗଲ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଆମେ ପୁରା ଆଶା କରୁଛୁ ଏ ବର୍ଷ ଯେମିତି ମାନେ ଯାହା ଆମେ ଏ ଭିତରେ ଯେଉଁ ଲାଷ୍ଟ ସେନ୍ସସ୍ରୁ ଏ ସେନ୍ସସ୍ ଭିତରେ ଯେଉଁ ଦେଖିଛୁ, ଯେତିକି ବାଘ ଛୁଆ ଆମେ ଦେଖିଛୁ, ଖବର ପାଇଛୁ କି ଆମର ବି ଯେଉଁ କ୍ୟାମେରା ଟ୍ରାପିଂ କରୁ ତା ଭିତରେ ଯେଉଁ ଆସିଛନ୍ତି, ସୋ ଆମେ ପୁରା ଆଶା କରୁଛୁ ଏ ବର୍ଷ ଆମର ସଂଖ୍ୟା ନିଶ୍ଚୟ ଗତ ବର୍ଷରୁ ଦେଖା ହେବ। ଆମର 2 ଟାଇଗର ରିଜର୍ଭ ଅଛି, ସାତକୋଶିଆ ଆଉ ଶିମିଳିପାଳ, ତୃତୀୟଟା ସୁନାବେଡ଼ା ହେବା ପାଇଁ ପ୍ରୋସେସ୍ ଚାଲିଛି। ପ୍ରତିବର୍ଷ କେବଳ ଶିମିଳିପାଳ ବାଘ ସଂରକ୍ଷଣ ପାଇଁ 5-6 କୋଟି ଖର୍ଚ୍ଚ କରାଯାଉଥିବା ବେଳେ 14 ବର୍ଷ ଭିତରେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ଏ ଟଙ୍କା କେଉଁ ଦିଗରେ ଖର୍ଚ୍ଚ ହେଉଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।